মাপ মাপস বাহার কিংবা ভিতর পিধা বলি ব্যবহার করা যেপরি জঘ অথবা পর্যন্ত পিঁধবার ট্রাউজর এই প্যাটর্ন লম্বা বড়া যাই যে সাধারণ ট্রাউজর হয়ে ଏହି ପାଠର ଶେଷରେ ଆପଣ ସର୍ଟସ୍ର ବିଭିନ୍ନ ଭାଗ ବିଷୟରେ ଜାଣିପାରିବେ ସର୍ଟସ୍ ତିଆରି ପାଇଁ ସାଧାରଣ ମାପ ଜାଣିପାରିବେ ସର୍ଟସ୍ ସାଧାରଣ ଏକ ଖଣ୍ଡ କପଡ଼ାରେ ତିଆରି ହୋଇଥାଏ ଏଥିରେ ଅଣ୍ଟା ଭାଗ ଗୋଲ ଏବଂ ଦୁଇ ଗଡ଼ ଖୋଲା ହୋଇଥାଏ ଅଣ୍ଟାର ଖୋଲା ସ୍ଥାନରେ ଇଲାଷ୍ଟିକ୍ କେସିଂ ହୋଇଥାଏ ସର୍ଟସ୍ ତିଆରି ପାଇଁ ସାଧାରଣ ମାପ ହେଲା ହିପ୍ର ଘେର ଆମର ମାପରେ ଏହା ତିରିଶ ଇଞ୍ଚ ଅଟେ ହିପ୍ର ଘେର ମିଳିବା ପରେ ଆମେ ଅଣ୍ଟା ଏବଂ ସର୍ଟସ୍ର ଲମ୍ବା ଗଣନା କରିପାରିବା ସର୍ଟସ୍ରେ ଅଣ୍ଟାର ମାପ ହିପ୍ର ମାପ ଉପରୁ ବାହାର କରିବା ଦରକାର ସର୍ଟସ୍ ହିପ୍ ଉପରୁ ଟଣା ଯିବା ଦରକାର ହିପ୍ର ମାପରେ ଆମେ ଦୁଇ ପାଖ ସିମ୍ ଏବଂ ଆଗକୁ ପଛ ଭାଗର କ୍ରଚ୍ ସିମ୍ ପାଇଁ ପ୍ରତ୍ୟକ ଏକ ଇଞ୍ଚ ହିସାବରେ ସମ୍ପୂର୍ଣ୍ଣ ଚାରି ଇଞ୍ଚ ଯୋଡ଼ିବା ଯାହାଫଳରେ ସମ୍ପୂର୍ଣ୍ଣ ଘେର ତିରିଶ ମିଶାଣ ଚାରି ସମାନ ଚଉତିରିଶ ଇଞ୍ଚ ଅଟେ ଏବେ ସର୍ଟସ୍ର ଲମ୍ବା ବାହାର କରିବାର ଉପାୟ ହେଲା ହିପ୍ ଘେରର ଅଧା ପନ୍ଦର ଇଞ୍ଚ ଯୋଡ଼ି ଏବଂ ତଳ ହେମ୍ର ସିମ୍ ଅନ୍ତର ଏକ ଇଞ୍ଚ ଯୋଡ଼ିଲେ ଷୋହଳ ଇଞ୍ଚ ହେଉଛି এই পাঠৰ শেষৰে আপোনাৰ চৰ্টছ মা নেবাবলৈ বিভিন্ন ভাগ মানক বিষয়ে জানিলে সমাপ্ত কৰিব পূৰ্ব আচন্তু এৰ মুখ্য ক্ৰম বিষয়ে জাতি চৰ্ট সাধাৰণত এক খণ্ড কপডাৰে তিয়াৰী হৈ থাকে এজন অটাৰ গোল ভাগ দুই গোড় পাই খোলা স্থান থাকে চটছ তিয়াৰীপাই মানক মাপ যা হিপ ঘেৰ তিৰিছ ইঞ্চ অ হিপ ঘেৰ আমি চৰ্টছৰ অটাৰ ঘেৰক বাহাৰ কৰি পাৰিবা এতিপে এই পাঠৰ শেষৰে পহঁচি গলে